ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ welcome. ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେହେତୁ ମୁଁ ଘରେ ଥିଲି, ତ ଆକ୍ଚୁଆଲି ମୁଁ ଆସିଲିନି 2 ଦିନ ହେଲାଣି। ତ ମୋତେ ଭଲ ଲାଗୁନଥିଲା, ଯେହେତୁ ମୁଁ ଘରୁ ଆସିଛି, ବାପ ଘରୁ ଝିଅ ଆସିଲେ ବି କାହାକୁ ବି ଭଲ ଲାଗେନି। ତ ଯାହା ବି ହେଲେ ଭଲ ଲାଗୁନଥିଲା। ତ ସ୍ୱାମୀ କହିଲେ କି ଚାଲ ଯିବା, ଆଗକୁ ପୁଅର ଦୋଳ ପୂର୍ଣ୍ଣିମା ଆସୁଛି। ତ ଏଇଟା ତା'ର ଫାଷ୍ଟ ଦୋଳ ପୂର୍ଣ୍ଣିମା, ଯେହେତୁ ତା ପାଇଁ ଡ୍ରେସ୍ ଆଣିବାର ଥିଲା। ତ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିକି ଆସିଛୁ। ତ ବାଟରେ କିଛି ଲସି ପିଇଦେଲୁ ଦୁଇ ଜଣ ଯାକ ମିଶିକି। ତ ଆମର ଲସି ପିଇବା ସରିଲା। ତ ଲସି ପିଇବା ସାରିକି ଆମେ ଚାଲିଲୁ ପୁଅର ଡ୍ରେସ୍ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ଢେଙ୍କାନାଳରେ ଯେଉଁମାନେ ବି ରହୁଛନ୍ତି ତ ଜାଣିଥିବେ ଏଇଟା ଆକ୍ଚୁଆଲି କେଉଁ ଜାଗା। ତ ଏଇଠି ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ କିଡ଼୍ସ ମାନଙ୍କର, ଓମେନ୍ ମାନଙ୍କର ଅଛି, ତ ଫାର୍ଷ୍ଟ ଫ୍ଲୋରରେ ଜେଣ୍ଟସ୍ ମାନଙ୍କର। ତ ମୋତେ ତ କିଛି କଲେକ୍ସନ୍ ଭଲ ଲାଗିଲାନି ପୁଅର। ତ ସ୍ୱାମୀ କହିଲେ କି ଠିକ୍ ଅଛି, ଯାହା ବି ହେଲେ ତା ପାଇଁ ଡେଲି ୟୁଜ୍ର ଗୋଟେ ଭଲ ଡ୍ରେସ୍ ନେଇକି ଯିବା ପାଇଁ। ତ ମୁଁ ତା ପାଇଁ ଦୁଇହଳ ଡ୍ରେସ୍ ନେଇକି ଆସିଲି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍ ଆସିଲୁ ଭାରି ତାଙ୍କର ଡ୍ରେସ୍ ଦେଖିବା ପାଇଁ। ବଟ୍ ସେ ଡ୍ରେସ୍ ଦେଖିଲେ, ତାଙ୍କୁ ବି କିଛି ପସନ୍ଦ ଲାଗିଲାନି। ତ ଡ୍ରେସ୍ ପୁଅ ପାଇଁ ଖାଲି ଯାହା ଡ୍ରେସ୍ ନେଇକି ଆସିଲୁ। ତ ଆମେ ଏବେ ଆସିଲୁ। ତ ଦେଖନ୍ତୁ, ବାଟରେ ଆକ୍ଚୁଆଲି ମନେ ପଡ଼ିଲା କି ପୁଅ ପାଇଁ ଗୋଟେ ପାଣି ବୋତଲ ନେବାର ଥିଲା। ତ ତା ପାଇଁ ଗୋଟେ ପାଣି ବୋତଲ ନେଇକି ତ ଚାଲିଲୁ। ଦେଖନ୍ତୁ, ଏଠି ବାଟରେ ଆମର ଆକ୍ଚୁଆଲି କ'ଣ କି ଠାକୁର ଭୋଗ ଖାଆନ୍ତି। ତ ଏଠି ଘରେ ଘରେ ଭୋଗ ଖାଆନ୍ତି। ଫାଇନାଲି ଏବେ ମୁଁ ଘରେ ଆସିକି ପହଞ୍ଚିଲି। ମୁଁ ଡୁଡୁ ପାଇଁ କ'ଣ କ'ଣ ସପିଂ କଲି, ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଲି, ତ ମୋ ଭିଡ଼ିଓ ଦେଖିଲେ ଆଗକୁ ଆପଣମାନେ ଜାଣିପାରିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଦିନଟା ମୋର ଏଇଭଳିଆ କଟିଲା। ଆପଣମାନଙ୍କ ଦିନ କେମିତି କଟିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ ରହିଲି, ନମସ୍କାର, ଟାଟା, bye bye, love you all.